द्वाविंश अध्याय कीर्तिचंद्र संवाद। चैतन्य उवाच एथि उतारु शुण मन कहिबा अपूर्व विधान। हे कली जुगर चरित श्रवणे होइब मुकत। जे जम्बुद्वीप महादेशे पुण्य सलीला गंगा पाशे। राज्य 50 योजन रे से राज्ये राजपण करे। नाम ताहार कीर्तिचंद्र श्रीकृष्णे भकत नरेंद्र। अति निर्मल तार मति अचला चलता संपत्ति। प्रजा को करी पुत्र प्राय से राजा प्रतिपाली थाए। ताहार भार्या प्रियवती अति सुंदरी महासती। पद्मिनी नाम ता विदित स्वामीर आज्ञा अलंघित। निरते पति सेवा करे राजा ही अति स्नेह करे। हेमंत राजा राणी थांती श्रीकृष्ण पादे देई मती। निरते कृष्ण चिंता हृदय सेवा करती अप्रमादे। जीव हत्या को महाभय दुखी जनर से सहाय। निरते पर निंदा कथा खचन शुणई सर्वथा। राजे ताकीरती अपार जल देउल जे स्थावर। पंचक्रुशरे सदावर्त रखाई अछि अप्रमित। राजे घोषणा देई तार कहु जे थाई निरंतर। जे बण ग्राम रे अतीत आसी होइबे उपगत। ताहांक चरचा करिब मन सन्तोषे अन्न देव। जेते पदार्थ व्यय हेब लेखि मो भंडाररु नेब। मराजे जेउ ग्राम देश अतिथे गले उपवास। तांक सकल धन हरि राज्यरु देवी दूर करी। हेमंत बलिन टमक बजाऊ थांती राज्य जाक। से राज्य पर जांकुराई तियारु थाई नृप साई। साधु मानंकु सेवा कर श्रीहरि भज निरंतर। विप्र वैष्णव करी प्रीति दृढ़ भक्ति कर नीति। हेमंत बलिन तियारी से राजनग्र दंडधारी। पुरता करिछि पवित्र सबुठी राधा कृष्ण चित्र। जेणे चाहिले सेहि रूप दर्शन करुथाई नृप। द्वारे ता धर्म ध्वजा पुती नेत चिराल बांधिछंती। अनेक धर्मशाला मान तुलाई अछंती राजन। पाटोणा जाक प्रति द्वारे तुलसी आरोपण करे। ठाव ठाव के संकीर्तन कराई श्रीहरि भजन। अनेक सुआसारी बणी पुषी अछंती गृहे आनी। ताहांक मुखु नाम शुणी अति आनंद नृपमणि। अनेक धन वस्त्र राये प्रजा मानंकु देउथाए। श्री राधा कृष्ण गुण कीर्ति से राजा शुणुथाई नीति। धर्म ही अटे मूल तार सत्य वचन निराधार। ग्राम बाहारे दूत पेशी अतिथि करी घेनी आसी। इच्छा भोजन देउथांती जे बाजहिरे करे मती। दरिद्र देखी न सहई जे जाहा मागिले दियई। हेमंत केते दिन गला ता जस जगते पुरिला।
ତାହା ଜାଣିଲେ ଦୟାନିଧି ବିଡ଼ିବା ପାଇଁ ରାଜା ବୁଦ୍ଧି। ସେ ଅନ୍ତର୍ଯ୍ୟାମୀ ବ୍ରହ୍ମରାଶି ସକଳ ଘଟେଛନ୍ତି ବସି। ତାହାକୁ କିସ ଅଗୁଚର ନାହିଁ ନିକଟେ ତାଙ୍କୁ ଦୂର। ମାୟାରେ ହଇଣ ତପସି ମିଳିଲେ ରାଜା ପାଶେ ଆସି। ଅଖଣ୍ଡ ନଖ ଦାଢ଼ି କେଶ କି ବ୍ରହ୍ମ ବେତାଳ ସଦୃଶ। ତୁଳସୀ ମାଳ ଶୁଭେ ଗଳେ କର୍ଣ୍ଣେ କୁଣ୍ଡଳ ବେନି ଲୁଳେ। ଜଟା ମୁକୁଟ ମାଳ ଶୋଭା ଭକ୍ତ ଜନଙ୍କ ମନ ଲୋଭା। ଡୋର କୌପୀନ କଟି ମାଝେ ସର୍ବାଙ୍ଗେ ବିଭୂତି ବିରାଜେ। ଯଜ୍ଞ ପବିତ କନ୍ଧେ ଶୁଭେ ରୂପେ କି ଜଗ ଜନ ମୋହେ। ହେମନ୍ତ ବେଶେ ଚକ୍ରପାଣି ନୃପତି ଆଗେ ବେଦ ଭଣୀ। କହି ଅନେକ କୃଷ୍ଣ ରସ ରାଜାର ମନ କଲେ ତୁଷ। ତାହାଙ୍କୁ ଦେଖି ମହାରାଜା କଲା ଆନନ୍ଦେ ପାଦ ପୂଜା। ବେଗେ ଚରଣ ଧୋଇ ଧୋଇ ଚରଣାମୃତ ଆପେ ଖାଇ। ଧୀରେ କହନ୍ତି ଦଣ୍ଡଧର ଆଜି ପବିତ୍ର ମୋର ପୁର। ତୁମ୍ଭର ପାଦ ରଜ ପଡ଼ି ଅଶେଷ ପାପ ଗଲା ଛାଡ଼ି। ଭୂସ୍ୱାମୀ କିମ୍ପାଇଁ ଆଗତ ମିଥ୍ୟା ନ କରି କହ ସତ। ତା ଶୁଣି ପ୍ରଭୁ ଚକ୍ରପାଣି ବଇଲେ ଶୁଣ ନୃପମଣି। ଆମ୍ଭେ ଯେ ଆଜନ୍ମ ସନ୍ନ୍ୟାସୀ ବନରେ ତପ କରୁ ବସି। ବନର ଫଳ ମୂଳ ଖାଇ ଦିନ ବଞ୍ଚିଲୁ ଦୁଃଖ ସହି। ଯାହା ବିଚାରିଥିଲୁ ମନେ ପୂର୍ଣ୍ଣ ହଇଲା ଏତେ ଦିନେ। ତେଣୁଟି ବନରୁ ବାହାରି ତ କୀର୍ତ୍ତି ଶୁଣି ଦଣ୍ଡଧାରୀ। ଯହୁଁ ତ କୀରତି ଶୁଣିଲୁ ତେଣୁ ତ ଛାମୁକୁ ଅଇଲୁ। କିଛି ହିଁ ମାଗିବାର ପାଇଁ ଦେବୁ କି ନାହିଁ ନୃପ ସାଇଁ। ତା ଶୁଣି ବୋଲନ୍ତି ରାଜନ ଯା ଇଚ୍ଛା ମାଗ ହବ ହନ। ଯାହା ମାଗିବ ତାହା ଦେବି ନଦେଲେ ଅପରାଧୀ ହେବି। ଗଜ ତୁରଙ୍ଗ ଭୂମି ଦାନ ଧନ କାଞ୍ଚନ ବସ୍ତ୍ରମାନ। ସ୍ୱରାଜ ପଦ ହିଁ ସହିତେ ମାଗହ ଯାହା ତୁମ୍ଭ ଚିତେ। ଶୁଣି ବଇଲେ ବ୍ରହ୍ମଚାରୀ ଏକାନ୍ତେ ଶୁଣ ଦଣ୍ଡଧାରୀ। ଅନେକ ଦିନ ତପ କରିଥିଲୁ ଯେ କାମ ପରିହରି। ଏବେ ସେ କାମ ଦେବ ମତେ ପୀଡ଼ା ଯ ଦେଲା ନାନା ମତେ। ତାହା ମୁଁ ସହି ନ ପାରିଲି ନିରତେ କାମ ଇଚ୍ଛା କଲି। ତେଣୁ ଅଇଲି ତୋର ପାଶେ କେବଳ ଏହି ପ୍ରୀତି ଆସେ। ଶୁଣିଲି ତୋର ପ୍ରିୟବତୀ ସ୍ୱାମୀ ଭକତ ମହାସତୀ। ତାହାକୁ ଆଣି ମତେ ଦେବୁ ରାତ୍ରକ ସୁଖ ବିଳସିବୁ। ଏତେକ ମାତ୍ର ମୋର ବାଞ୍ଛା ଦିଅ ନ ଦିଅ ତୋର ଇଚ୍ଛା। ଶୁଣି ନୃପତି ଅତି ତୁଷ ବଇଲେ ଏହି ଛାର କିସ। ପ୍ରାଣ ମାଗିଲେ ଦେଇପାରେ ସଂଶୟ ନାହିଁଟିଏ ଥିରେ। ଏମନ୍ତ ବୋଲି ସେ ରାଜନ ଆଣିଲେ ଉତ୍ତମ ଭୋଜନ। ଭୁଞ୍ଜିଣ ସନ୍ତୋଷ ତପସି ଏମନ୍ତ ରାତ୍ର ହେଲା ଆସି। ସେ ମହାରାଜା ଚଳିଗଲେ ପତ୍ନୀର ପାରୁଷେ ମିଳିଲେ। ଅନେକ କହିଲେ ତିଆରି ବଇଲେ ଶୁଣ ପ୍ରାଣେଶ୍ୱରୀ। একই তপসিয়ে আসি বচনে মন মর তুষি দিশই ব্রহ্মবেতা প্রায় সে মতে মাগিলে কথায়ে তা শুনি দেবা সত্য কলি মাগহ বলি মু বইলি
ସେ ଯେ ମାଗିଲେ ମତେ ଯାହା ଶୁଣ କହିବି ତତେ ତାହା। ତହର ସଙ୍ଗେ ପ୍ରୀତି ଭାବ ଆଜକ ସନ୍ନ୍ୟାସୀ କରିବ। ସତ୍ୟ ମୁଁ କରିଛି ଯୁକତେ ଅବଶ୍ୟ ଦେବି ତାକୁ ତୋତେ। ଏଥକୁ କହ କି ବିଚାରି ତା ଶୁଣି ବଇଲେ ସୁନ୍ଦରୀ। ଯେଉଁ ଦିନରୁ ପିତା ମତେ ସମର୍ପି ଦେଲେ ତୁମ୍ଭ ହସ୍ତେ ସେଦିନୁ ହୋଇଛି ତୁମ୍ଭର ତୁ ନାଥ ଯାହା ଇଚ୍ଛା କର। ଏଥକୁ ଯେ ତହର ଇଚ୍ଛା ଏଥିରେ ନାହିଁ ମୋ ଅନ୍ୟଥା। ରାଣୀ ବଦନୁ ଏହା ଶୁଣି ଅତି ଆନନ୍ଦେ ନୃପମଣି। ବଇଲେ ଶୁଣରେ ସୁନ୍ଦରୀ ମଠାରୁ ସତେ ଗୁଣ କରି। ସେବା କରିବୁ ତପି ପାଦେ କପଟ ନ ରଖି ତ ହୃଦେ। ଏମନ୍ତ କହି ସେ ରାଜନ ସନ୍ନ୍ୟାସୀ ନିକଟେ ଗମନ। ସନ୍ନ୍ୟାସୀ ଘେନିନ ସଙ୍ଗରେ ପ୍ରବେଶ ହେଲେ ନିଜପୁରେ। ରାଣୀ ସଙ୍ଗତେ କଲେ ଭେଟ ନିର୍ବନ୍ଧେ କିଳିଲେ କବାଟ। ଅନେକ ଦାସୀ ପରିବାରୀ ଯୁଗାଇ ଦେଲେ ଦଣ୍ଡଧାରୀ। ଅନ୍ତର ହଇନ ରହିଲେ ତପି ରହିଲେ ରାଣୀ ତୁଲେ। ସେ ମହାସତୀ ବେଗେ ଉଠି ସନ୍ନ୍ୟାସୀ ପାଦ ତଳେ ଲୁଟି। ଉଠି ନ ହଇଲେ ବିନୟୀ ଆସନେ ବସାଇଲେ ନେଇ। ଭୂପ୍ରଭୁ ଶରଣ ତୁମ୍ଭର ପବିତ୍ର ହେଲା ମୋର ପୁର। ଏମନ୍ତେ ବୋଲନ୍ତେ ସେ ରାଣୀ ବିଚାର କଲେ ଚକ୍ରପାଣି। ଧନ୍ୟ ହେ ଦୁହିଁଙ୍କର ଭାବ ସଂସାର ମଧ୍ୟରେ ଦୁର୍ଲଭ। ଯେତେକ ଛନ୍ଦ ମୁହିଁ କଲି କେବେ ହେ ଯଶ ନ ପାଇଲି। ଏବେ ମୁଁ ଏମନ୍ତ କରିବି ଏ ରାଣୀ ଜୀବନ ହରିବି। ତାହା ଜାଣିଲେ ଦଣ୍ଡଧାରୀ ଧର୍ମକୁ ଅବା ନିନ୍ଦା କରି। ଦେଖଇ କିନା ରାଜା ଭାବ ଏମନ୍ତ ବୋଲି ପଦ୍ମନାଭ। ରାଣୀ କି ନିଦ୍ରା ଗତେ ମୋହି ସକଳ ଅଳଙ୍କାର ନେଇ। ଆଜ୍ଞା ଯେ ଦେଲେ ମହାବାହୁ ଏ ରାଣୀ ପ୍ରାଣ ହାରିଥାଉ। ହେମନ୍ତ ବୋଲି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଏମନ୍ତେ ରଜନୀ ପାହିଲା ବେଳ ପ୍ରହରେ ଆସି ହେଲା। ତା ଦେଖି ଦାସୀ ପରିବାରୀ ବେଗେଣ ଗଲେ ଅନ୍ତପୁରୀ। ଦେଖିଲେ କବାଟ ଫିଟିଛି ରାଣୀ ପଲଙ୍କେ ଶୋଇଅଛି। ପାରୁ ସେ ମିଳିଲେ କଯାଇ ଦେଖିଲେ ପିଣ୍ଡେ ପ୍ରାଣ ନାହିଁ। ତପସ୍ୱୀ ଯାଇଛନ୍ତି ଛାଡ଼ି ତାହା ଦେଖିଣ ଡକା ପାଡ଼ି। କହିଲେ ନୃପତିଙ୍କି ଯାଇ ଦେଖିଲେ ପିଣ୍ଡେ ପ୍ରାଣ ନାହିଁ। ତପସ୍ୱୀ ରାଣୀ କି ମାଇଲା ସକଳ ଅଳଙ୍କାର ନେଲା। କେବଳ ଦିଗେ ପଳାଇଲା ଦେଖ ଯା ପତ୍ନୀ ତର ମଲା। ତାହା ଶୁଣିନ ନୃପମଣି ବଇଲେ ଶୁଣରେ ତରୁଣୀ। ରାଣୀ ଅପରାଧ କରି ମଲା କହ ସନ୍ନ୍ୟାସୀ କେଣେ ଗଲା। ହେମନ୍ତ ବୋଲି ନରନାଥ ପେଶାଇ ଚାରି ଦିଗେ ଦୂତ। ବଇଲେ ଶୁଭେ ଘେନି ଆସ ଦେଖିଲେ ସେ ମହା ସନ୍ନ୍ୟାସ। ଯେବେ ମୁଁ ଦେଖିବି ନୟନେ ତେବେଟି ରହିବି ଜୀବନେ। ନୋହିଲେ ମରିବି ଅବଶ୍ୟ ଜୀବନେ ନାହିଁ ମୋର ଆଶ। ତା ଶୁଣି ଚଳିଗଲେ ଦୂତେ ତପି ଖୋଜନ୍ତି ଯେଝା ମତେ। ସେ ଅନ୍ତର୍ଯ୍ୟାମୀ ଭଗବାନ ଜାଣିଲେ ନୃପତିଙ୍କ ମନ। ଅଦ୍ଭୁତେ ପଥେଛନ୍ତି ବସି ଦୂତେ ଭେଟିଲେ ତାଙ୍କୁ ଆସି।
ଅନେକ ବିନୟୀ କହିଲେ ସଙ୍ଗତେ ଘେନି ଚଳିଗଲେ। ରାଜା ଛାମୁକୁ ଗଲେ ନେଇ ଦେଖି ଉଠିଲେ ନୃପ ସାଇଁ। ସେ ମହାଜ୍ୟୋତି ପାଦ ତଳେ ନୃପତି ପୁଣ ପୁଣ ଲୁଳେ। ଉଠି କପାଳେ ଦେଲା ପାଣି କହିଲା ମଧୁର ସେ ବାଣୀ। ହେ ମହାଯୁଗୀ ଯୁଗେଶ୍ୱର ଅପରାଧ କଲା ସ୍ତ୍ରୀ ମୋର। ତହିଁକି ଦୁଃଖ ଘେନି ହୃଦେ ମତେ ତ ନ କହିଲୁ ପଦେ। ତା ଶୁଣି ବୋଲନ୍ତି ସନ୍ନ୍ୟାସ ଶୁଣ ନୃପତି ହଇତୁଷ। ଏ ଆମ୍ଭ ପୂର୍ବର ସ୍ୱଭାବ କେ ତାହା ଅନ୍ୟଥା କରିବ। ଯେ ଆମ୍ଭ ପାଦେ ସେବା କରେ ଅତ୍ୟନ୍ତ ହରସ ମନରେ। ତାହାକୁ ଦେବୁ ଆମ୍ଭେ ଦୁଃଖ ସେ ଯେବେ ହୋଇବ ବିମୁଖ। ତାହାକୁ ଛାଡ଼ି ଆମ୍ଭେ ଯାଉ ଲୁଡ଼ିଲେ ନ ପାଏ ସେ ଆଉ। ଯେ ଦୁଃଖ ସୁଖ ପାଇ ହୃଦେ ସେ ବୁଝେ ଥାଇ ଆମ୍ଭ ପାଦେ। ତାହାକୁ ଛାଡ଼ି ତ ନ ପାରୁ ସେ କାହୁଁ ଯିବ ମୋ ଆଗରୁ। ସେ ମତେ ଛାଡ଼ିବ ବଇଲେ ମୁଁ ତାକୁ ନ ଛାଡ଼ଇ ଭଲେ। ସେ ମତେ ଛାଡ଼ିଲେ ଅବଶ୍ୟ ମୁଁ ଯେ ନ ଛାଡ଼େ ତାର ପାଶ। ଯେତେ ହେଁ ଦୂରେ ଥିଲେ ରହି ଚିନ୍ତିଲେ ପାରୁ ସେ ମିଳଇ। ସେ ମୋର ଜନ୍ମର ପ୍ରକୃତି ଯାହା ଲେଖିଛି ପ୍ରଜାପତି। କେ ତାହା କରିବଟିଆନ ଏକଥା ବୁଝ ହେ ରାଜନ। ଏବେ ଅଇଲୁ ତ ଛାମୁର ତୁ ରାଜା ଯାହା କଲେ କର। ତାହା ଶୁଣିନ ମହାରାଜା ତପି ଚରଣେ କଲା ପୂଜା। ସଙ୍ଗତେ ଘେନି ବେଗେ ଚଳି ପତ୍ନୀ ପାରୁ ସେ ଯାଇ ମିଳି। କନକ ଝରି ନୀର ଭରି ବେଗେ ଆସିଣ ଦଣ୍ଡଧାରୀ। ତପିର ପାଦ ପଦ୍ମ ଧୋଇ ରାଣୀ ବଦନେ ଦେଲା ନେଇ। ବଇଲେ ଶୁଣରେ ଯୁବତୀ କରୁଣା କଲେ ବ୍ରହ୍ମଜ୍ୟୋତି। ସାଧୁଙ୍କ ପାଦ ରଜ ଲାଗି ତୁ ଯେ ହଇଲୁ ମୁଖ୍ୟ ଭାଗୀ। ଅଶେଷ ଜନ୍ମର କଳ୍ମଷ ଆଜୁ ହଇଲା ତୋର ନାଶ। ସେ ସାଧୁ ପାଦ ରଜ ବାରି ପିଇ ମସ୍ତକେ କିଛି ଧରି। ଏପରି ଲେଖିଅଛି ଧର୍ମ କେବଳ ଗଙ୍ଗା ସ୍ନାନ ସମ। ଏକଥା ସତ୍ୟ ଅଟେ ଯେବେ ପ୍ରାଣ ତୁ ପାଇ ଉଠ ବେଗେ। ରାଜା ବଦନୁ ଏହା ଶୁଣି ତକ୍ଷଣେ ପ୍ରାଣ ପାଇ ରାଣୀ। ନିଦୁ ଉଠିଲା ପ୍ରାୟ ହୋଇ ବସିଲା ରାଜା ମୁଖ ଚାହିଁ। ତାହା ଦେଖିନ ସେ ରାଜନ ଅନେକ ଆଣିଦେଲା ଧନ। ତପି ଚରଣ ତଳେ ଥୋଇ ବଇଲେ ନିଅ ହେ ଗୋସାଇଁ। ସେ ଅଳଙ୍କାର ଛାର କେତେ କେତେ ଦିନକୁ ହେବ ମତେ। ଏସବୁ ଧନ ଘେନି ଯାଅ ମଠାରେ ଦୟା କରିଥାଅ। ଶୁଣି ବଇଲେ ଭଗବାନ ଧନ୍ୟ ହ ରାଜା ତ ଜୀବନ। ଧନ୍ୟ ଅଟଇ ତର ରାଣୀ ସ୍ତ୍ରୀଙ୍କ ମଧ୍ୟରେ ତାକୁ ଗଣି। ସଂସାରେ ଯାହା କଲୁ ତୁହି ଆନକେ କରି ନ ପାରଇ। ଏତେ କଲ୍ୟାଣ ହୋଇଥାଉ ସକଳ କର୍ମେ ଯଶ ହେଉ। ଜିଅନ୍ତେ ସୁଖେ ଦିନ ନିଅ ମଲେ ବୈକୁଣ୍ଠେ ଗତି ପାଅ। ଏତେ ସଂଶୟ କିଛି ନାହିଁ ଏବେ ଯାଉଅଛି ମୁଇଁ। ଆମ୍ଭେଟି କମଳା ବିଳାସ ଦେଖ ଆମ୍ଭର ନିଜ ବେଶ। ହେମନ୍ତ ବୋଲି ଦେବରାଜ ଦେଖାଇ ଶଙ୍ଖ ଚତୁର୍ଭୁଜ। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ଗଗନେ ବିଜୁଳି ଯେ ସନ।
ସେ ରାଜା ରାଣୀ ତାହା ଦେଖି ସୁଫଳ କଲେ ଚର୍ମ ଆଖି। ଅନେକ କଲେ ଦାନ ପୁଣ୍ୟ ଆନନ୍ଦେ ବଞ୍ଚାଇଲେ ଦିନ। କାଳେ ବୈକୁଣ୍ଠେ ପରାପତ ଶୁଣ ହେ ତୁହି ନୃପନାଥ। ହରି ଭକତ ଜନଙ୍କର ମହିମା ଅପାରୁ ଅପାର। ଆବର ଶ୍ରୀହରି ମହିମା ଜାଣି ନ ପାରେ ବେଦ ବ୍ରହ୍ମା। ମୋର ଶକତି ଅବା କେତେ କହିବି ତହର ଅଗ୍ରତେ। ଏ ଦାଢ଼୍ୟ ଭକ୍ତି ରସାମୃତ କେବଳ ଶ୍ରବଣେ ପବିତ୍ର। କହଇ ରାମଦାସ ଗୀତେ ଅଶେଷ ପ୍ରାଣୀଙ୍କର ହିତେ। ଶୁଣି ନ କ୍ଷମା କର ଦୋଷ ମୁଁ ତୁମ୍ଭ ଦାସଙ୍କର ଦାସ। ବୁଢ଼ୀ ମରୁଛି ଭବ ଜଳେ ଉଧରି ଥୁଅ ନେଇ କୂଳେ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ। କୀର୍ତ୍ତିଚନ୍ଦ୍ର ରାଜା ରାଣୀ ସନ୍ନ୍ୟାସୀ ସେବା କଥନେ। ନାମ ଦ୍ୱାବିଂଶ ଅଧ୍ୟାୟ।